ସହିତ ଅଛନ୍ତି ଅନେକ ସମ୍ମାନର ଅଧିକାରିଣୀ ସୋନାଲ ମାନସିଂ, ଯିଏକି ନିକଟରେ ଆଜି ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାମ୍, ସର୍ବପ୍ରଥମେ ଆପଣ ଆଜି ଯେଉଁ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି, ତ ପ୍ରାୟୋରିଟି କ'ଣ ରହିବ? ପ୍ରାୟୋରିଟି ନ୍ୟାଚୁରାଲି ରହିବ କଳା ସଂସ୍କୃତି ଆଉ ସମାଜ ଦେଶ ଆଉ କ'ଣ। ଯଦି ଦେଖିବା ମ୍ୟାମ୍, ଅନେକ ରାଜ୍ୟର ଯେଉଁ ଲୋକକଳା ରହିଛି, ଅନେକ ଗୁଡ଼ିଏ କଳା ରହିଛି, ଟ୍ରାଇବାଲ କଥା ଯଦି ଦେଖିବା, ସେ ଦିନକୁ ଦିନ ତା ବିଲୁପ୍ତ ପ୍ରାୟ ହେଉଛି, ତ ସେ କ୍ଷେତ୍ରରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଚାହିଁବେ? ଆପଣ ବଢ଼ିଆ ପ୍ରଶ୍ନ କରିଛନ୍ତି। ଟ୍ରାଇବାଲ ଜନଜାତି ତାଙ୍କ ଆଉ ଯେତେ ଫୋକ୍ ଡ୍ୟାନ୍ସ ଅଛି, କାହିଁକିନା ତା ଭିତରେ କୃତ୍ରିମତା ପଶିଯାଉଛି, ଆମର ରିଆଲିଟି ସୋଜ୍ ହେଉଛି ଆଉ ଯେତେ ସବୁ ସୋସିଆଲ ମିଡ଼ିଆରେ ବି ଆସୁଛି ତା'ର ପ୍ରଭାବ ପଡ଼ୁଛି। ଆପଣ ଠିକ୍ କହିଲେ ଯେ କିଛି ଜିନିଷ ଅଛି ତା ଭିତରେ ଆଉ ପଶି କରି ଆଉ ଟିକେ କାମ କରିବାର ଅଛି। ଯଦି ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ଚର୍ଚ୍ଚା ହୁଏ ଯେ ରାଜ୍ୟରୁ ହଠାତ୍ କରି ଦୁଇ ଜଣଙ୍କୁ ରାଜ୍ୟସଭାକୁ ମନୋନୀତ କରିବା, ଏହା ପଛରେ ବିଜେପିର କିଛି ପ୍ଲାନ୍ ରହିଛି କି? ସେମିତି କିଛି ମୁଁ କିଛି ଜାଣିନି ଆଜ୍ଞା, କାହିଁକିନା 60 ବର୍ଷ ହେଲା ମୋର ନାମ ଅଛି କଳା କ୍ଷେତ୍ରରେ, ବିଜେପି ମୁଁ ସଦସ୍ୟ ବି ନୁହଁ। ଏମିତି ଯଦି କେହି ପଚାରୁଛନ୍ତି ସେଇଟା ତାଙ୍କ ପାଇଁ ମୁଁ କ'ଣ କହିବି, କ'ଣ କହିବି, ଛୋଟ ମାନସିକତା। ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ଶୁଣୁଥିଲେ ସୋନାଲ ମାନସିଂ, ଯିଏକି କହୁଥିଲେ ଯେଉଁ ଅନେକ କଳା ରହିଛି, ଖାସ କରି ଯେଉଁ ଟ୍ରାଇବାଲ କଥା ହେଉ ବା ଯେଉଁ ବିଲୁପ୍ତ ପ୍ରାୟ କଳା ହୋଇଯାଉଛି, ତାହାକୁ ବିଶେଷ ଭାବରେ ଧ୍ୟାନ ଦେବେ ଏବଂ ସେ ନିଶ୍ଚିତ ଭାବେ କିଭଳି ଭାବେ କଳାର ବୃଦ୍ଧି ହେବ ବା କିଭଳି ଭାବେ କଳାକୁ ଅଧିକ ମଜବୁତ କରାଯିବ ସେ ନେଇ ମଧ୍ୟ ସେ କାମ କରିବେ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ମନୀଷଙ୍କ ସହିତ ଗଗନ ଜିମିଟିଆ।